Hello friends, welcome back to my channel. ମୁଁ ଜୟନ୍ତୀ। ଆଜି ଆମେ ଅଟାରେ ମୋମୋ ବନେଇବା। ପ୍ରଥମେ ଆମେ ଗୋଟେ ଗିନାରେ ମାପିକିରି ଦୁଇ ଗିନା ଅଟା ନେବା। ଅଟା ନେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଟିକେ ରିଫାଇନ୍ ତେଲ ପକାଇଦେବା, ନରମ ହେବ। ତାକୁ ଭଲକି ଗୋଳେଇଦେବା। ଗୋଳେଇକିରି ତାକୁ ଭଲକି ଗୋଳେଇଦେବା। ସେ ମିଶିଗଲେ ତାର ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ଯେମିତି ରୁଟି କଲା ଭଳିଆ do ପ୍ରସ୍ତୁତ କରିବା। ଚକଟିକିରି ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଗୋଳେଇକି ଚକଟିବା ତାକୁ। ହେଇଗଲା, ଆମର do ପ୍ରସ୍ତୁତ ହେଇଗଲା। ତାକୁ ଘୋଡ଼େଇକିରି କିଛି ସମୟ ପାଇଁ ରେଷ୍ଟ ଦେଇଦେବା, ତାକୁ କଭର୍ କରି ରଖିଦେବା। ତାପରେ ଏଠି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ, କଞ୍ଚା ଲଙ୍କା, ଗାଜର କାଟିକି ଏଠି ରଖିଛି। ଆଳୁ ଏଠି ସିଝା ଆଳୁ। କଡ଼େଇ ବସେଇଦେବା। କଡ଼େଇରେ ତେଲ ପକାଇ ତା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇକି ତାକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲେ ତାପରେ ପିଆଜ ପକାଇବା। ପିଆଜକୁ ପକାଇ ଭାଜିବା। ବେଶୀ ବ୍ରାଉନ୍ ହେବ ନାହିଁ, ଅଳ୍ପ ଭାଜିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଗାଜରକୁ ପକାଇ ଭାଜିବା। ତାପରେ କ୍ୟାପ୍ସିକମ୍ ପକାଇଦେବା। ସବୁ ପକାଇ ଏକାଠି ଭଲକି ଭାଜିଦେବା। ସେ ଟିକେ ହେଇଗଲେ ତାରେ ସିଝେଇ ରଖିଥିବା ଆଳୁକୁ ପକାଇକିରି ଟିକେ ଲଙ୍କା ପାଉଡ଼ର ଟିକେ ପକାଇବା। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର ପକାଇ ଭଲକି ତାକୁ ଟିକେ ଗୋଳେଇଦେବା। ତାପରେ ସିଝା ହେଇଥିବା ଆଳୁକୁ ପକାଇ ଭଲକି ଗୋଳେଇଦେବା। ହେଇଗଲା ଆମର ଷ୍ଟଫିଂ ପାଇଁ। ତାପରେ ଏଠି ଚଟଣି କରିବା ଗୋଟେ ମୋମୋରେ ଖାଇବା ପାଇଁ। ବିଲାତି, ଶୁଖିଲା ଲଙ୍କା। ଏଠି କଡ଼େଇ ବସେଇ ତାର ତେଲ ପକାଇ ଦେଇଛି। ବିଲାତି ଆଉ ଶୁଖିଲା ଲଙ୍କାକୁ ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରି ପ୍ଲେନ୍ କରି ନେଇ ଆସିବା। ଏଠି କଡ଼େଇରେ ଟିକେ ଜିରା ଫୁଟେଇଦେବା। ତାପରକୁ ରସୁଣ, ଅଦା ଟିକେ ପକାଇକି ତାକୁ ଟିକେ ଭଲକି ଭାଜିଦେବା। ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବିଲାତିକି ଆଣିକି ଏଥିରେ ପକାଇଦେବା। ପକାଇ ତାକୁ ଟିକେ ଭଲକି ଗୋଳେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ଟିକେ ପକାଇବା। ତାକୁ ଭଲ କେମିତି ଗୋଳେଇଦେବା। ସେ ଟିକେ ପାଣି ମରିଗଲେ ହେଇ ଆସିଲା। ତାକୁ ଗୋଟେ ବାଉଲରେ ରଖିଦେବା। ତାପରେ ଏଠି ଅଟାକୁ ଆମର ଆଣିକିରି କାଢ଼ିକିରି ଛୋଟ ଛୋଟ ଗୋଳା, ପୁରୀ ଗୋଳା ଭଳିଆ କରିକିରି ସାଇଜ୍ କରି ତାକୁ ଏମିତି ଗୋଲ ଗୋଲ କରି ଏମିତି ବେଲିବା ପୁରୀ ଭଳିଆ। ତେଲ ଦେଇ ବେଲି ପାରିବେ, ନହେଲେ ଅଟା ଦେଇକି ମଧ୍ୟ ବେଲି ପାରିବେ। ଏମିତି ବେଲିକିରି ତାକୁ ଏମିତି ନେଇ ଆସିବେ। ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା କରିବେ ନାହିଁ। ତା ଦେହରେ ଏମିତି ଆଳୁର ଷ୍ଟଫିଂ ଦେଇକିରି ଏମିତି ଚାରିକରୁ ଶାଢ଼ୀ କୁଞ୍ଚ କଲା ଭଳିଆ ଗୁରେଇ ଗୁରେଇ ତାକୁ ଏମିତି ମୋଡ଼ିଦେବେ। ମୋଡ଼ିକିରି ଏମିତି ବନେଇବେ। ଅଲଗା ସେପ୍ ବି ଦେଇପାରିବେ। ଆପଣ ଯେମିତି ଭଲ ଲାଗିବ ସେମିତି ସେପ୍ ଦେଇକିରି କରିବେ। ଏମିତି ସେଠୁ ବନେଇ ଦେଇକିରି ତାକୁ ସବୁ ଏମିତି ରଖିଦେବା। ତାପରେ ଇଟିଲି ଛାଞ୍ଚରେ ପାଣି ଦେଇ ଦେଇଛି, ପାଣି ତାତିଲାଣି। ଇଟିଲି ଛାଞ୍ଚରେ ଆମେ ତାକୁ ସିଝେଇଦେବା। ଦେଇକିରି କଭର୍ ବନ୍ଦ କରିଦେବା। ଲୋ ଟୁ ମିଡ଼ିୟମ୍ ରଖିବା ଗ୍ୟାସ୍। ଲୋ ଟୁ ମିଡ଼ିୟମ୍ ରଖିକି ତାକୁ ବନ୍ଦ କରିଦେବା, ତା କଭର୍ ବନ୍ଦ କରିଦେବା। ଆମର ମୋମୋଜ। ତାପରେ ତାକୁ ରାଗ ରାଗ ଚଟଣି ସହିତ ଖାଇବା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍ତେ। ଖୁସିରେ ରୁହ ସମସ୍ତେ।